ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ହାତର ଡିଜାଇନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ଏଇଠି କପଡ଼ା ନେଇଯିବା ଆମେ ହାତ ପାଇଁ। ତାପରେ ଏଇଠି ମୁଁ କପଡ଼ାକୁ ଅଲଟା ସାଇଡ଼୍ କରିକି ଏଇଠି ବିଛେଇ ନେଉଛି। ଆମେ ମାର୍କିଂ ଅଲଟା ସାଇଡ଼୍ରୁ ହିଁ କରିବା। ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିକି ପକେଇ ନେଇଯିବା କପଡ଼ାକୁ। ବନ୍ଦ ସାଇଡ଼୍ଟା ନିଜ ସାଇଡ଼୍ ଆଡ଼କୁ ରଖିବା। ତାପରେ ଦେଖନ୍ତୁ, ଏଇ ବନ୍ଦ ସାଇଡ଼୍ ପଟୁ ହିଁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଏମିତି ଦୁଇ ତିନି ଜାଗାରେ 1 1 ଇଞ୍ଚରେ ମାର୍କ କରିକି ଏଇଠି ଆମେ ତାକୁ ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ବହୁତ ହି ସୁନ୍ଦର ୟୁନିକ୍ ସା ସିମ୍ପଲ୍ ଡିଜାଇନ୍ ଆମର ତିଆରି ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଲାଇନ୍ ହେଇଗଲା ଆମର 1 ଇଞ୍ଚରେ। ଦେଖନ୍ତୁ, ଏବେ ଆପଣ ସ୍ଲିଭ୍ ଯେତେ ବି ରେଡ଼ି ରଖିବା ପାଇଁ ଚାହିଁବେ, ଆଉ 1 ଇଞ୍ଚ ପ୍ଲସ୍ କରିକି ନେଇଯିବେ। ତ ମୋର ଏଇଠି ରେଡ଼ି ରହିବ 10 ଇଞ୍ଚ, ତ 11 ଇଞ୍ଚର ମୁଁ ନେଇଛି। ଆଉ ଦୁଇ ପଟ ସାଇଡ଼୍ରେ 11 ଇଞ୍ଚରେ ମାର୍କ କରିଦେଇକି ହାତ ଡାଉନ୍ କରିବା ଆମେ 3.5 ଇଞ୍ଚରେ। ତାପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆମେ 1 ଇଞ୍ଚ ମାର୍କ କରିଛନ୍ତି ବନ୍ଦ ସାଇଡ଼୍ ପଟରୁ, ସେଇଠୁ ଛାଡ଼ିକି ହିଁ ଆମେ ମାର୍କ କରିବା। ତ ଏଇଟା ମୋର 38 ସାଇଜ୍ ପାଇଁ ବନୁଛି ହାତ, ତା ପାଇଁ 9 ଇଞ୍ଚ ହେବ ଏଇ କଣରୁ। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଯିବା। ଦେଖନ୍ତୁ, ଏବେ ମହୁରି ଯାହା ଥିବ ରଖି ନେଇଯିବା ଆଉ ଏକ୍ସଟ୍ରା ମାର୍ଜିନ୍ ନେବା। ଏବେ ଦେଖନ୍ତୁ, ଏଇଠିକୁ ଆମେ ହାତର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ମିଶିଯିବ ହାତ ତାର ଡ୍ରଇଂଟା। ଦେଖନ୍ତୁ, ଆଉ ତଳ ସାଇଡ଼୍ରେ ମହୁରି ସହିତ ଏଇଠି ତାକୁ ଲାଇନ୍ ଟାଣିକି ପୁଣି ମିଶାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ହାତର ମାର୍କିଂ ହେଇଯାଇଛି। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କଟିଂ ହେଇଗଲା। ଏବେ ଏଇଠି ମଧ୍ୟ ତାକୁ ଖୋଲି ନେଇଯିବା କଟିଂ କରିକି। ଦେଖନ୍ତୁ, ଏମିତି ମଝିରୁ ତାକୁ କଟିଂ କରିକି ଅଲଗା କରିଦେବା। ଏବେ ଆମେ ପ୍ରଥମେ ଏଇ ମହୁରି ସାଇଡ଼କୁ ଫୋଲ୍ଡ କରିକି ଆଗ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ତାକୁ ଫୋଲ୍ଡ କରିଦେବା ହାଫ୍ ଇଞ୍ଚର ଆଉ ଏଇଠି ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଏଇଠି ମୋର ମାନେ ସାଇଡ଼ରୁ କପଡ଼ା ବାହାରିବନି, ତ ସେଥିପାଇଁ ମୁଁ ଗୋଟେ ଫୋଲ୍ଡ ହିଁ କରୁଛି। ଆଉ କପଡ଼ା ଯଦି ଆପଣମାନଙ୍କର ବାହାରିବ, ତାହେଲେ ଦୁଇ ଫୋଲ୍ଡ କରି ନେଇଯିବେ। ଟୁ ଫୋଲ୍ଡ କରିକି ତାକୁ ଏଇଠି ସିଲେଇ କରି ନେଇଯିବେ। ଦେଖନ୍ତୁ, ଏମିତି ମହୁରି ସାଇଡ଼କୁ ଆଗ ସିଲେଇ ଦେଲା ପରେ ପୁଣି ୟାକୁ ଦେଖନ୍ତୁ, ଏମିତି ଏକାଠି ରଖିକି ତାକୁ ସିଲେଇ କରି ନେଇଯିବେ। ଯେଉଁ 1 ଇଞ୍ଚରେ ଆମେ ଏଇଠି ଡ୍ରଇଂ କରିଥିଲେ, ମାର୍କ କରିଦେଇଥିଲେ, ସେଇଠି ତାକୁ ସିଲେଇ କରିକି ଏଇଠି ଜଏଣ୍ଟ କରି ନେଇଯିବା। ଏବେ ଦେଖନ୍ତୁ, ୟାକୁ ଖୋଲି ନେଇଯିବା କପଡ଼ାକୁ। ତାପରେ ଏଇ ଏକ୍ସଟ୍ରା କପଡ଼ାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି କରିକି ତାକୁ ଫୋଲ୍ଡ କରିବା। ବହୁତ ବି ପତଳା କରିକି ଫୋଲ୍ଡ କରିବାନି, ଟିକେ ଓସାରିଆ କରିକି ରଖିବା, କାହିଁକି ନା ୟା ଭିତରେ ଆମେ ଡୋରି ଦେଇକି ତାକୁ ଡିଜାଇନ୍ କରିବା। ଦେଖନ୍ତୁ, ଗୋଟେ ସାଇଡ଼କୁ ସିଲେଇ ସରିଲା ପରେ ଏବେ ଆଉ ଗୋଟେ ସାଇଡ଼କୁ ସିଲେଇ କରି ନେଇଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଷ୍ଟିଚିଂ ହେଇଯାଇଛି। ଏବେ ଆମେ ଡୋରି ତିଆରି କରିବା। ତା ପାଇଁ ଏଇଠି କପଡ଼ା ନେଇଯିବା। ଦେଖନ୍ତୁ, ଆମର ହାତର ଲମ୍ବ ଅନୁସାରେ ହିଁ କପଡ଼ା ନେଇଯିବା। ତାପରେ ଏଇଠି ଆମେ ଡୋରି ତିଆରି କରିବା। ଦେଖନ୍ତୁ, ଏମିତି ଦୁଇ ସୂତ୍ର ସିଲେଇ ନେଇ ଆସିବା ପୁରା ପତଳା ହେବା ପାଇଁ ଡୋରି। ତାକୁ କଟିଂ କରିଦେଇକି ଏଇଠି ପଲ୍ଟି କରି ନେଇଯିବା ଡୋରିକୁ। ଏଇଠି ଆପଣ ଛୁଞ୍ଚି ସୂତା ସାହାଯ୍ୟରେ ମଧ୍ୟ ଡୋରି ପଲ୍ଟି କରିପାରିବେ। ତ ଡୋରି ତିଆରି କରିବାର ମେଥଡ଼ ବହୁତ ପ୍ରକାର ଅଛି ଆଉ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଛି କେମିତି ଆପଣ ମାନେ ଛଅ ପ୍ରକାର ମେଥଡ଼ରେ ମୁଁ ବତେଇଛି ଡୋରି କେମିତି ତିଆରି କରିବେ। ଆଉ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲରେ ଏଇଠି ଚେକ୍ କରି ନେଇଯିବେ ଡୋରି ମେକିଂ, ଭିଡ଼ିଓ ଆସିଯିବ। ଦେଖନ୍ତୁ, ୟାକୁ ଏମିତି ପିନ୍ ସାହାଯ୍ୟରେ ଏଇଠି ତାକୁ ଭର୍ତ୍ତି ନେଇଯିବା ଏଇ ଡୋରିକୁ। ଦେଖନ୍ତୁ, ଏଇଠି ଆମର ପୁରା ହେଇଗଲା ଭର୍ତ୍ତି। ଏବେ ତାକୁ ସାଇଜ୍ କରିଦେଇକି ଏଇ ଉପର ସାଇଡ଼୍ରେ ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇ ଏକ୍ସଟ୍ରାକୁ ପୁଣି କଟିଂ କରିକି ସେଭ୍ କରି ନେଇଯିବା। ଆଉ ଏ ଡୋରିକୁ ଟାଣିକି ଆମେ ଏଇଠି ତାର ଲୁକ୍ ତିଆରି କରି ନେଇଯିବା। ଦେଖନ୍ତୁ, ଏମିତି ଆସିବ ତାର, ମାନେ ହାତର ସେଣ୍ଟରରେ ଏମିତି ତାର କୁଞ୍ଚ କୁଞ୍ଚ ଟାଇପ୍ର ବନିଯିବ ଡିଜାଇନ୍। ଏବେ ଆମେ ତଳ ସାଇଡ଼୍ରେ ଏଇଠି ଲଗେଇ ନେଇଯିବା ଲଟକନ୍। ତ ଏଇଠି ଯଦି ଆପଣ ଆଉ ଟିକେ ଲମ୍ବା ଡୋରି ଚାହାନ୍ତି, ତାହେଲେ ଲମ୍ବା ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ କେତେ କମ୍ ସମୟରେ ଗୋଟେ ଡିଜାଇନର ଆମର ସ୍ଲିଭ୍ ତିଆରି ହେଇଗଲା। ତ ଏମିତି ହିଁ ଆପଣମାନେ ମଧ୍ୟ ଥରେ ଡିଜାଇନକୁ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଏହାର front part design, back part design ଅଛି ଚ୍ୟାନେଲରେ, ଆଉ ଆପଣ ଚାହିଁଲେ ତାକୁ ଦେଖିପାରିବେ ଭିଡ଼ିଓ ଏହି ବ୍ଲାଉଜର। ଦେଖନ୍ତୁ, ଏଇଠି ଆମେ not ଲଗେଇଦେବା ଆଉ ତାର ଡିଜାଇନ୍ ବନିକି ରେଡ଼ି। ତ thanks for watching.